ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଭାତ ବସେଇ ଦେଇଛି, ଏଥିରେ ଡାଲମା ବସେଇ ଦେଇଛି, ହେଇଗଲାଣି, ଭାତ ଗାଳି ଦେଉଛି। ଡାଲମା ଛୁଙ୍କ କରିଦେଲି, ପିଠା କରିଦେଲି, ଡାଲମା ଛୁଙ୍କ କଲାବେଳୁ କରେଣ୍ଟ ପଳେଇ ଯାଇଥିଲା, ଆଉ ଏବେ ଆସିଲା, ଆଉ ପିଠା କରିଦେଉଛି। କ'ଣ କରିବା, କରେଣ୍ଟ ଯାଉଛି ଆସୁଛି। ତେଲ ଗରମ ହେଇଗଲେ ସରି, କଡ଼େଇ ଗରମ ହେଇଗଲାଣି, ତେଲ ପକେଇ ଦେଉଛି। ଜିରା ପକେଇ ଦେଉଛି। କାଟିକି ପିଆଜ ରଖିକି ପକେଇଦେବି। ଭଜା ହେଇଗଲା, ଗ୍ୟାସ୍ ଅଫ୍ କରିଦେଉଛି। ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଭଲ ହେଇଥିଲେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।